ମୋ ହଜବେଣ୍ଡକୁ ପାଚିଲା ପଣସ ପସନ୍ଦ ନୁହଁ, ସେଇଥିପାଇଁ ଆଜି ତାଙ୍କ ପାଇଁ ବନେଇଛି ପାଚିଲା ପଣସ ବରା ପିଠା। ପ୍ରଥମେ ମୁଁ ପାଚିଲା ପଣସକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଥିରେ 1 କପ୍ କ୍ଷୀର ଦେଲି, କଟା ହେଇଥିବା କିଛି ଡ୍ରାଏ ଫ୍ରୁଟ୍ସ ଦେଲି, କୋରା ହେଇଥିବା ନଡ଼ିଆ, ଅଳ୍ପ ଅଳେଇଚ ଗୁଣ୍ଡ, ପରିମାଣ ମୁତାବକ ଚିନି ନେଲି। ଏସବୁକୁ ଭଲସେ ମିଶାଇ ନେଲି। ଏଠି ମୁଁ 250 ଗ୍ରାମ ମଇଦା ନେଇଛି। ଅଧେ ମଇଦା ନେଲା ପରେ ତାକୁ ଭଲସେ ଗୋଳେଇ ନେଲି। ସେସବୁ ଭଲସେ ମିଶିଗଲେ ବାକି ମଇଦା ବଳକା କ୍ଷୀରକୁ ଦେଇ ପୁଣି ଭଲସେ ଗୋଳେଇ ନେଲି। ବ୍ୟାଟର ଟିକେ ଟାଇଟ୍ ଥିଲା, ସେଥିରେ ଅଳ୍ପ ପାଣି ଦେଇ ପୁଣି ଭଲସେ ମିଶାଇ ନେଲି। ଏବେ ସେଥିରେ ପରିମାଣ ମୁତାବକ ଲୁଣ, ଅଧା ଚାମଚ ବେକିଂ ସୋଡ଼ା, ତାର ଅଧା ଖାଇବା ସୋଡ଼ା ଦେଇ ଭଲସେ ଗୋଳେଇ ନେଲି। ଆପଣମାନେ ଖାଲି ଖାଇବା ସୋଡ଼ା ବି ନେଇପାରିବେ। ଏବେ କଢ଼ାରେ ତେଲ ଦେଇ ତାକୁ ଗରମ କରିନେଲି। ତାପରେ ଏମିତି ଛୋଟ ଛୋଟ ବରା କରି ସେଥିରେ ଦେଇଦେଲି। ଟିକିଏ ହେଇ ଆସିଲାରୁ ତାକୁ ଓଲଟେଇ ନେଲି। ଗ୍ୟାସ୍କୁ କେତେବେଳେ ମିଡ଼ିୟମ୍ କେତେବେଳେ ଲୋରେ ରଖିଛି, କାହିଁକି ନା ଗ୍ୟାସ୍କୁ ହାଇରେ ରଖିଲେ ପିଠାର ଉପରଟା ଜଲ୍ଦି ଲାଲ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ଏବେ ଲାଲ ହେଇ ଆସିଲା, ତାକୁ ମୁଁ ଛାଣି ନେଲି। ଏବେ ପ୍ରସ୍ତୁତ ହେଇଗଲା ମୋର ପଣସ ବରା ପିଠା। ଆପଣ ବି ଘରେ ଥରେ ଏମିତି ବନେଇ ଖାଇବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ପଣସ ନ ଖାଉଥିବା ଲୋକ ବି ମାଗିକି ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।